କିନ୍ତୁ ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ ପାଇଁ ଆମ ଯେଉଁ ଷ୍ଟ୍ରାଟେଜିକ୍ କମିଟିର ବୈଠକ ବସିଥିଲେ, ନିଷ୍ପତ୍ତି ନିଆଗଲା କି ଆମକୁ ଗୋଟେ କ୍ୟାଣ୍ଡିଡେଟ୍ ଦେବୁ, ଯେଉଁ ଅପୋଜିସନ୍ ପାର୍ଟିସ୍ ଅଛି, UPA ଆଲାଏନ୍ସ ଅଛି, ଶ୍ରୀ ଗୁଲାମ ନବୀ ଆଜାଦ ଆର ନେତୃତ୍ୱ ନେବେ ଆଉ ସବୁ ପାର୍ଟିଙ୍କ ସହ ଯୋଗାଯୋଗ କରିବୁ। ପ୍ରଶ୍ନ ଥିଲା କି କ'ଣ କଂଗ୍ରେସରୁ ଦେବୁ କି ନାହିଁ, ଆମେ ରାଜି ଅଛୁ ଯଦି କଂଗ୍ରେସ ହେଉ କି ଆମର ଯେଉଁ ବି UPA ଆଲାଏନ୍ସ ଅଛି, ତା ଭିତରେ ଗୋଟେ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଆମେ ଦେବୁ, ଅନକଣ୍ଟେଷ୍ଟେଡ଼ ହେବ ନାହିଁ। ତାପାଇଁ ଆମେ ଯୋଗାଯୋଗ କରୁଛୁ ସବୁ UPA ଆଲାଏନ୍ସମାନଙ୍କୁ, ଯେଉଁ 8 ପାର୍ଟି ଅଛି ଆମର, ସେ ବିଭିନ୍ନ ପାର୍ଟି ଯେଉଁ ନନ୍ NDA ସେକୁଲାର ପାର୍ଟି, ତାଙ୍କ ସହିତ ଆମେ ଯୋଗାଯୋଗ କରିକିନା ଗୋଟେ କନ୍ସେନ୍ସସ୍ କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କାଲି ସୁଦ୍ଧା ଆମେ ଡିକ୍ଲେୟର କରିବୁ ଆଉ ଆମେ ନିଶ୍ଚିନ୍ତ ଭାବରେ ଥରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲା ପରେ ଯଦି ସେ କଂଗ୍ରେସର ହେଇଥିବ, ଆମ କଂଗ୍ରେସ ଲିଡରସିପ୍ ଯେଉଁ ନନ୍ NDA ନନ୍ UPA ପାର୍ଟି, ତାଙ୍କ ସହିତ ଯୋଗାଯୋଗ କରି ସେ ଭିତରେ ବିଜୁ ଜନତା ଦଳ ବି ଅଛି, YSR ଅଛି, ଯେଉଁ YSCRP ଅଛି, ତାପରେ TRG ଅଛି ତେଲେଙ୍ଗାନା, ତାଙ୍କ ସହିତ ବି ଯୋଗାଯୋଗ କରିବୁ। ମାତ୍ର ଆମେ ବିଗତ ଦିନରେ ଦେଖୁଥିଲୁ କି ନବୀନ ବାବୁ ଓ ବିଜୁ ଜନତା ଦଳ, ତାଙ୍କେ ସଦାବେଳେ କୁଣ୍ଡାଗୁଣ୍ଡି ହୋଇଯାଆନ୍ତି BJP ସହିତ, ସବୁ ବିଲ୍କୁ ସମର୍ଥନ କରୁଛନ୍ତି, ଆମର ଆଶା ବି ନାହିଁ। ମାତ୍ର ଯେଉଁ ନବୀନ ବାବୁ ବାରମ୍ବାର କହୁଛନ୍ତି କି ତାଙ୍କେ ଇକ୍ୟୁଡିଷ୍ଟାଣ୍ଟ ଅଛନ୍ତି କଂଗ୍ରେସ ଆଉ BJPରୁ, ଆମେ ନିଶ୍ଚିନ୍ତ ଭାବରେ ଆମେ ନନ୍ NDA ପାର୍ଟିସମାନଙ୍କୁ ନିଶ୍ଚିନ୍ତ ଭାବରେ ଆପ୍ରୋଚ୍ କରିବୁ। ନାହିଁ, ଏଇଟା ଦେଖନ୍ତୁ, ଖାଲି କଂଗ୍ରେସ ଯଦି ଆଗରେ କ୍ୟାଣ୍ଡିଡେଟ୍ ଦେଇଥିବେ ତାପରେ ବିଜୁ ଜନତା ଦଳ ସପୋର୍ଟ କରିବେ ସେମିତି କିଛି ନାହିଁ। ଆମେ ଦେଖିଲୁ କି ବିନା କିଛି କାରଣରେ ବି ବିଜୁ ଜନତା ଦଳ ତାଙ୍କେ ସବୁ ବିଲ୍କୁ ସମର୍ଥନ କରିଆସୁଛନ୍ତି। ସେ ମୂଳିକ କାରଣ ହେଉଛି ଚିଟ୍ଫଣ୍ଡ ଦୁର୍ନୀତି, ତାଙ୍କେ CBI ତଦନ୍ତରୁ ଡରିକିନା ସପୋର୍ଟ କରୁଛନ୍ତି। ହେଲେ ବି ଯଦି ତାଙ୍କେ ବିଜୁ ଜନତା ଦଳ କହୁଛନ୍ତି ତାଙ୍କେ ନନ୍ NDA ସେକୁଲାର ବେସ୍ ପାର୍ଟି, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ କାହିଁକି ଆପ୍ରୋଚ୍ କରିବୁନି। ଏପରେ ଆମେ ମାତ୍ର ଆମେ ଆଶାବାଦୀ ଜମା ନୁହେଁ କି BJD BJPକୁ ଛାଡ଼ିକିନା ଅନ୍ୟ କାହାକୁ ସପୋର୍ଟ କରିବ ବୋଲି। ସେ ଦେଖାଯାଉ କ'ଣ ହେବ, ଆମ କ୍ୟାଣ୍ଡିଡେଟ୍ କାଲି ଫାଇନାଲ୍ ହେଲା ପରେ ଆମେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ନାହିଁ, ସବୁ ନନ୍ NDA ପାର୍ଟିସମାନଙ୍କୁ ଆମେ ଆପ୍ରୋଚ୍ କରିବା ନିଶ୍ଚିନ୍ତ ଭାବରେ କଣ୍ଟେ ଦେଖାଯିବ। ଯେମିତି ହେଉଛି ଆପଣ ନମ୍ବର୍ସ ବି ଦେଖିବେ, ଯଦି BJP NDA ଖାଲି ତାଙ୍କ ବଳବୁଦ୍ଧରେ ରାଜ୍ୟସଭାରେ ତାଙ୍କେ ଜିତିପାରିବେ ନାହିଁ, ତାଙ୍କୁ ସାହାଯ୍ୟ ଦରକାର। ଯେଉଁ ସୋ କଲ୍ ନ୍ୟୁଟ୍ରାଲ୍ ପାର୍ଟିସମାନ ଅଛନ୍ତି, ବିଜୁ ଜନତା ଦଳ ହେଉ, YSCRP ଯେଉଁ ଆଉ TRS ହେଉ କି ଅନ୍ୟ ଯେଉଁ ନ୍ୟୁଟ୍ରାଲ୍ ପାର୍ଟି ଗୁଡ଼ାକ ଅଛି, ତାଙ୍କର ସମର୍ଥନ ବି ଦରକାର ହେବ। ଆଉ ଆମେ କଣ୍ଟେଷ୍ଟ କରିବୁ, ତା'ପରେ ଯେଉଁ ପାର୍ଟି ଯାକ ସପୋର୍ଟ କରୁଛନ୍ତି ସେ ଜନତା ତାଙ୍କୁ ଜବାବ ଦେବେ।